ଆଜି ଦିନ 11:30 ସମୟରେ ବିଜେପିର ଯୁବ ମୋର୍ଚ୍ଚା ପକ୍ଷରୁ ଶହ ଶହ କର୍ମୀ ବିଜେପି ପାର୍ଟି ଅଫିସରୁ ବାଇକ୍ ରାଲିରେ ବାହାରି ଡିସିପି ଅଫିସ୍ ପର୍ଯ୍ୟନ୍ତ ଯାଇଥିଲେ। ଓ ନବୀନ ହଟାଓ ନବୀନ ହଟାଓ ସ୍ଲୋଗାନ ଦେବା ସହ ନବୀନ ପଟ୍ଟନାୟକ ହାଏ ହାଏ ନାରାବାଜି କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପିର କିଛି ମହିଳା କର୍ମୀ ଯୋଗ ଦେଇଥିଲେ। ଏହି ରାଲିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ପଟେ ନାରୀକୁ ସମ୍ମାନ କଥା କହୁଥିଲା ବେଳେ ଅନ୍ୟପଟେ କୁନ୍ଦୁଳି ଗଣବଳାତ୍କାର ଇତିଶ୍ରୀ ଏବଂ ବେବିନାଙ୍କ ଭଳି ଅତ୍ୟାଚାରିତା ହୋଇ ସରକାରଙ୍କୁ ନ୍ୟାୟ ମାଗି ମାଗି ଶେଷରେ ସେମାନେ ହାରିଗଲେ ଆଉ ସେମାନେ ପାଇପାରିଲେ। ତେବେ ଏ ଅପାରଗ ନବୀନ ସରକାର ନାରୀମାନଙ୍କ ପ୍ରତି ଅତ୍ୟାଚାର ବନ୍ଦ କରିବା ପାଇଁ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ପ୍ରଶାସନକୁ ଅବଗତ କରିବା ପାଇଁ ଏହି ରାଲି କରାଯାଇଥିଲା। କୌଣସି ଅପ୍ରୀତିକର ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଡିସିପି କର୍ମୀଙ୍କୁ ନିୟୋଜିତ କରାଯାଇଥିଲା। କିଛି ବିଜେପି କର୍ମୀ ହାତରେ ଫ୍ଲାକର୍ଡ଼ ଓ ମୁହଁରେ କଳାକନା ବାନ୍ଧି ଡିସିପି ଅଫିସ୍ ସାମ୍ନାରେ ବସିଥିଲେ ଏବଂ ତାଙ୍କର ଦାବିପତ୍ର ଡିସିପିଙ୍କୁ ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ ସୁଧାଂଶୁ ବଳସିଂହଙ୍କ ରିପୋର୍ଟ, ମେଟ୍ରୋ ଟିଭି।